हजिगला मानविकता पितृत्व दिवस लज्जा जन्मकला बापा दुई दिन धरी पानी नाळरे पड़ता बेले पुओ माने उधार न करिबार झियो एवं नाती उधार करिथिबा बेले दुई पुओ दुई बहु नाती एवं झियो को मरणात्मक आक्रमण करिछन्ति। एभली एक अभावनीय घटना घटी बालेश्वर जिला बाहनगा ब्लॉक कुरुड़ा ग्राम रे। खबर नेबारु जना पड़ी जे कुरुड़ा ग्रामर बाछानिधि बेहरा दीर्घ दिन धरी असुस्थ थिबारु पुओ माने बाप को घर बाहर कर देथिले। वृद्ध जनक बाहर मागि जाचि खाउथिले। आज असुस्थ वृद्ध जनक निज ग्राम एक पानी नाल रे पड़ी जाइथिबा बेले झियो बासंदी एवं नाती आशीष तांको पानी नाल रु उद्धार करथुवा बेले दुई पुओ और दुई बहु दा पनके एवं साबळ रे मरणात्मक आक्रमण करथिले। ग्रामवासी झियो एवं नाती को गुरुतर अवस्था रे उद्धार करी 108 एम्बुलेंस माध्यम रे सर डाक्तरखाना को पठाइछंती। ए बाबद रे बासंती सर थाना रे अभियोग करबा परे सर पुलिस तदंत आरंभ करिछि। ଏମିତି ବାପା ବାପାଙ୍କର ଆଗରୁ କ୍ୟାସ୍ ଅଛି, ବାପାଙ୍କର ଭତ୍ତା ମିଳିଛି, ଅନ୍ତର୍ଦୟ ମିଳିଛି, ତାଙ୍କ ଜମବାଡ଼ି ଅଛି, ସବୁ ଖାଉଛନ୍ତି। ତିନି ପୁଅ ବଡ଼ ଭାଇ ତାଙ୍କର ବାହାରେ ରହିଲେ, ଦୁଇ ଭାଇ ମୋତେ ଖାଉଛନ୍ତି, ବାପାଙ୍କୁ ପୋଷୁନାହାନ୍ତି କି ଦେଉନାହାନ୍ତି କି ଯେଉଁଠି ପଡ଼ିଯାଉ ଉଠାଉନାହାନ୍ତି। ଆଗରୁ ଏମିତି ଆମର ଗୋଟେ FIR ଦିଆହେଇଛି, କେସ୍ ହେଇଛି, ଥାନାବାଲା କେହି ବୁଝିନାହାନ୍ତି, ଟିଭିରେ ବି ଦିଆହେଇଛି, ପେପରରେ ବି ଦିଆହେଇଛି। ମାସ ମାସ ହେଲା ପଡ଼ିକି ରହିଛନ୍ତି ବାପା, ଏଇ ନାଳରେ ପଡ଼ିଛନ୍ତି। ଆଜି ମୁଁ ବିଲକୁ ଯିବା ଅବସ୍ଥାରେ ବାପା ନାଳରେ ପଡ଼ିଛନ୍ତି। ମୁଁ ଆସିକି ପୁଅକୁ ଡାକିଲି, ମାନେ ରାଜୁ ଧାଇଁ ଆଣି ଟିକେ ଅଜାକୁ ଟେକିକି ରଖିବା ଉପରେ ପଡ଼ିଛନ୍ତି, ନାଳରେ ପଡ଼ିଛନ୍ତି ଉପରେ ରଖିବା, ଆଉ ବାପାଙ୍କୁ ନାଳରେ ଉଠେଇକି ରଖିବା ଭିତରେ ମୋ ଭାଇମାନେ ଧାଇଁକି ଆସିଲେ, କହିଲେ ତୁ ଏଠି କିଏ, ଏଠି ଆସି ବୁଢ଼ା ଧର ହାତ ଦେଇଥିଲେ ତୁ କିଏ। ସେଇଠୁ ମୋ ପୁଅ କହିଛି, କହିଲା ମୁଁ ତାଙ୍କ ନାତି, ତମେ ତ ମାସ ମାସ ହେଲା ପୋଷୁ ନ, ସମସ୍ତଙ୍କର ସବୁ ରଙ୍କ ଖାଉଛ, ଅଜାର ସବୁ ରଙ୍କ ଖାଉଛ, ତମେ ମାସ ମାସ ହେଲା ତାଙ୍କୁ ପୋଷୁ ନ, ମୁଁ ତାଙ୍କ ନାତି କହୁଛି ନା ହରମ ଦାଦା, ତତେ ଆଜି ଆ ତତେ ବହୁତ ଦିନକେ ତତେ ଖୋଜି ଖୋଜିକି ଆଜି ଆମେ ପାଇଛେ, ତତେ ହାଣିକି ଆଜି ପିସ୍ ପିସ୍ କରିଦେଇକିରି ବୁରାରେ ଗୋଡ଼େଇ ତ ଦୁଆର ମୋର କୋଢ଼େ ଦେଇ ଆସିଆ, ତ ମାଆକୁ ଦେଇ ଆସିଆ ହାତ ଗୋଡ଼ ହାଣି ଦେଇକିରି କୋଢ଼େ ତ ଦୁଆର ମୋର କୋଢ଼େ ଦେଇ ଆସିଆ ପିସ୍ ପିସ୍ କରିଦେଇକିରି। ଆଉ ସେଇଠୁ ପୁଅ ଆସିକି ଯେ ପୁଅ କହିଲା, କହିଲା ଏମିତି ତମର ଅଜାକୁ ହଇରାଣ କରି କରିକିରି ତାଙ୍କର ତ ସବୁ ଖାଉଛ, ଅନ୍ୟ ଧ୍ୱଂସ କରୁଛ, ଏମିତି ତମେ କେତେଟା ମୁଣ୍ଡ ନେଇଗଲାଣି, ତମ ମୁଣ୍ଡ ହାଣିକିରି ଟିକ୍ ଟିକ୍ କରିବ। ସେଇଠୁ ଚାରିଜଣ ମୋତେ ଦୁଇ ମାମୁଁ ଦୁଇ ମାଇଁ ଧାଇଁକି ଆସିକିରି ପୁଅକୁ ଉଷୁମାନ ଛକ ମଝିରୁ ଉଠେଇକି ନେଇକିରି ତାକୁ ହାତ ଗୋଡ଼ ବାନ୍ଧି ଦେଇକି ତାକୁ ମାରିଛନ୍ତି, ରୀତିମତ ମାରିଛନ୍ତି, ଫଟେଇଛନ୍ତି, ଆଖିପାଖି ଆଖିକି ରାଣ୍ଡମ୍ ସେ ମାରିଛନ୍ତି। ତୁମର କ'ଣ ହେଇଛି? ଆଉ ମୁଁ ସେତିକିବେଳେ ମୁଁ ପୁଅକୁ ତାଙ୍କୁ ଛଡ଼ିବା ଟାଇମ୍ରେ ମୋତେ ହାଣିଛନ୍ତି, ହାତ ହାଣି ଦେଇଛନ୍ତି, ମୁଣ୍ଡ ଫଟେଇଛନ୍ତି, ପାଣି ନାଳରେ ପକେଇକି ବୁଡ଼େଇକି ମୋତେ ଏଇର ମୁହଁ ଫସ ମୁଖି ମାରିକି ମୁହଁ ଫସ ଫଟେଇ ଦେଇଛନ୍ତି। ଆଉ ସେ ଯାଇଛନ୍ତି ଆଗରେ ଯାଇଛନ୍ତି ପୁଣି ଥାନାକୁ, କହିଲା ତତେ ଆଉ ଧ୍ୱଂସ କରିଦେବା ରଖିବା ନାହିଁ ଏରିଆର। ପୁଅର ପୁଅର ହାତ ଗୋଡ଼ ଦେଖା, ତାର ପୁରା ପୁରା ହାତ ଗୋଡ଼ ହାତ ଭାଙ୍ଗି ଯାଇଛନ୍ତି, ତା ଆଖିର ଆଖି ନଷ୍ଟ ହେଇଛି କି ଦେଖାହେଉନାହିଁ, ତାକୁ ଠିଆ ହୋଇପାରୁନାହିଁ, ବସିପାରୁନାହିଁ, ଶୋଇପାରୁନାହିଁ, ବାନ୍ଧିକି ତାକୁ ମାରିଛନ୍ତି ରାଣ୍ଡମ୍ ସେ। ଆଉ କତା ଦାଉଲି ଆଣିକିରି ମୋତେ ହାଣିଛନ୍ତି, ମୋର ଗୋଟେ ଆଙ୍ଗୁଳି କଟିଯାଇଛି, ଆଉ ମୁହଁକୁ ମୁଖି ମାରିଛନ୍ତି, ପାଣିରେ ପକେଇ ମୁଖି ମାରିଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି। ବାହାନଗର ପ୍ରମୋଦ କୁମାର ସିଓଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।